ଲୋ ବାପ ଲୋକେ ମଲି ଫୁଲି ଧୀରେ ଧୀରେ ୟେସ୍ ତା ପାଖ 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 କର ହଁ ହ୍ୟାଲୋ ମାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ସୈଳବାଳକର। ଆଇ ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଆମେ ବହୁତ ଭଲରେ ଅଛୁ। ତ ସେ ଟାଇମ୍ ଆସିଲାଣି, 10:00 ବାଜିଲାଣି। ତ ମୁଁ ଗାଧେଇ ପାଧେଇ ଏବେ ହେଇ ଜଷ୍ଟ ଆସିଲି, ଗାଧେଇ ପାଧେଇ ରେଡ଼ି ହେଇସାରିଲାଣି। ଝିଅ ତର ବି ସ୍କୁଲ ଗଲାଣି, ହଜବେଣ୍ଡ ବି ଅଫିସ ଗଲେଣି। ତ ମୁଁ ଏବେ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମାନେ କିଛି ଦିନ ମାନେ ବନ୍ଦ କରିଦେଲା ବେଳକୁ ଏତେ ମାନେ ବ୍ଲଗ୍ କରିବାକୁ ଇଚ୍ଛା ହଉନି, ଯେହେତୁ ଷ୍ଟାର୍ଟ କରିଛି ତ କରିହେବନି, ବନ୍ଦ ତ କରିହେବନି ନା। ତ କିଛି ଦିନ ବାସ୍ ଗ୍ୟାପ୍ ହେଇଗଲା ବେଳକୁ ତାପରେ ମାନେ ଆଉ ମାନେ ବ୍ଲଗ୍ ଫ୍ଲଗ୍ ବନେଇବାକୁ ଇଚ୍ଛା ହଉନି। ତ ଭାବିଲି ଆଜି ତ ବ୍ଲଗ୍ ଷ୍ଟାର୍ଟ କରିବା। ତ କାଲି ବି କରିଥିଲି, ଗଣେଶ ପୂଜା ହେଇଥିଲା କାଲି କରିଥିଲି। ତ ଆଜି ଭାବିଲି ଟିକେ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଆ ଦିନଟି କ'ଣ କେମିତି କଟିବ ତ ମୁଁ ଜାଣିନି, ଆ ଦିନଟି କ'ଣ କେମିତି କଟିବ ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଖାଇବା ପିଇବା ପର୍ଯ୍ୟନ୍ତ ହେଇନି, ଗାଧୋଇ ପାଇଁ ଜଷ୍ଟ ଆସିଲି, ଯିବା ଖାଇବା। ତ ଚାଲନ୍ତୁ। ତ ଏଇଟା ମୁଁ ସକାଳେ କରି ବନେଇଥିଲି, ସୋୟାବିନ ଆଳୁ କଷା ବନେଇଥିଲି ହଜବେଣ୍ଡ ପାଇଁ। ସେ ଖାଇକି ଗଲେ, ଟିଫିନ୍ ବି ନେଲେ। ତ ଟିକେ ଅଛି, ପିଠା କରିବି ତ ଖାଇବା ପାଇଁ, ଗୋଟେ ତାୱା ବସେଇଛି, ପିଠା ହବ। ପିଠା କରିକି ସୋୟାବିନ ଆଳୁ କଷା ଲଗେଇ ଖିଆ ହବ ଆଉ। ଆମର ଏପଟେ ହେଲେ ଚକୁଳି ପିଠା, ପୁରା ପତଳା ପତଳା ପିଠା, ତା ସହିତ ସୋୟାବିନ ଆଳୁ କଷା ଖାଇଦେବା। ତ ଏମିତିରେ ମୋତେ ସୋୟାବିନ ଆଳୁ ମାନେ ତରକାରୀ ଜମା ଭଲ ଲାଗେନି। ସୋୟାବିନ ମୋତେ କେତେବେଳେ କେତେବେଳେ ଖାଏ ତ ଖାଏ, ମୋତେ ଏତେ ଭଲ ଲାଗେନି। ତ ଏଇଟା ଛୋଟ ସୋୟାବିନ ଯୋଉ ଆସେ, ବଡ଼ ବଡ଼ ସୋୟାବିନ, ତ ତାକୁ ଖାଇବାକୁ ଟୋଟାଲି ମୋତେ ଭଲ ଲାଗେନି। ଏଠି ଛୋଟ ସୋୟାବିନ ବୋଲି ତ ଆଜି ତାଙ୍କ ପାଇଁ ଟିଫିନ୍ କରିବା ପାଇଁ କଲି, ସେ ଖାଇକି ଗଲେ ପିଠା ତରକାରୀ, ତ ଖାଇଦେବା ଆଉ। ଏପଟେ ମୁଗ ଯାଇ ଭାଜୁଛି, ଏଟା ଡାଲମା ହବ ବୋଲି। ଏପଟେ ଭାତ ବସିଯାଇଛି ମୋର, ଏଟାକୁ ଟିକେ ଭାଜି ସାରିଲି ତୋର ପରିବାପତ୍ର କଟାକଟି କରିବା। ଆଜି ମୁଗ ଯାଇ ଡାଲମା କରିମି ଭାବୁଛି। ସେଠି ସବୁ ପରିବା ନେଇ ଆସିଛି ଡାଲମା କରିବି ବୋଲି, କଦଳୀ, କଖାରୁ, ବାଇଗଣ, ଆଳୁ, ଗାଜର ଦୁଇଟା ଥିଲା, ଟମାଟୋ, ତାକୁ ପକେଇ ସବୁ କଟାକଟି କରିବି। ଏପଟେ ଜାଇ ତ ଭାଜି ଦେଇଛି, ଆକୁ ସବୁ କଟାକଟି କରିବି। ମୁଗ ଯାଇ ଡାଲମା ଆଜି କରିବି ବୋଲି ଭାବିଛି, ସେଥିପାଇଁ ଆକୁ ସବୁ ପରିବା ପତ୍ର କଟାକଟି କରିଦେବା। ଟାଇମ୍ ହେଲାଣି 12:15, ଝିଅର ସ୍କୁଲରେ ଛୁଟି ହବ 12:30 ବେଳେ। ତ ମୁଁ ଚାଲିଲି ଆଉ ମ୍ୟାଡ଼ାମଙ୍କୁ ଆଣିବାକୁ, ଖରା ପୁରା ଅଜ୍ଞାନ ଖରା, ଦେଖନ୍ତୁ କି ଖରା ଲୋ ମା, ଦେଖନ୍ତୁ ନା ଖରା ପ୍ରବଳ। ଆଣିବା
ଗୁଡ଼ ଅଛି ଗଛ ଦେଖନ୍ତୁ କେତେ ବଡ଼ ବଢ଼ିଗଲାଣି। ବର୍ଷା ହେଲା ପବନରେ ପୁରା ହଲୁଥିଲା ତଳୁଥିଲା, ତାକୁ ତା ଦେହରେ ମୁଁ ଗୋଟେ ଇଏ ଦେଇଦେଇଛି ଠିକ ଦେଇକିରି, ଗୋଟେ ପ୍ଲାଷ୍ଟିକର ଦେଇ ଦେଇକିରି ତାକୁ ବାନ୍ଧି ଦେଇଛି, ଆଉ ଇଏ ହବ ନା ତୁଳସୀ ଗଛ ବଢ଼ିଗଲାଣି କେତେ। ତ ଯିବ ତା କ'ଣ ଛତା ନେଇକି ଯାଉଛି, ଖରା ପ୍ରବଳ ପୁରା ଆଡ଼େ ମାସେ ସେ ଆସୁ ତାପରେ। ମାପରେ ଥକିଗଲା ନେଇକିରି ଆଇଛି, ସେଇଥିପାଇଁ ଭାରି ଖୁସି ଆଜି ନା। ଶୁଖଲି ଦିଅ ଶୁଖଲି ଦିଅ। ଏବେ ଆସିଲା ମ୍ୟାଡମ ସ୍କୁଲରୁ ଆସିଲା, ତ ସେ ଏଇଟାକୁ ଆଣିବ ବୋଲି ମତେ କହିଲା। ତ କାଲି ଆମେ ମନ୍ଦିରରୁ ଆସିଲା ପରଠାରୁ ଦିଟା ସୁପର ମାର୍କେଟ ବୁଲି ବୁଲିକି ଆସିଲୁ, ସିଏ ତା କୋଉଠି ଦେଖିଛି ଏଇଟାକୁ। ତ ଦିଟା ସୁପର ମାର୍କେଟ ବୁଲି ବୁଲି ଆସିଲା, ମିଳିଲାନି ଏଇଭଳିଆ। ତ କହିଲା ସ୍କୁଲ ପାଖରେ ଯୋଉ ଦୋକାନଟା ଅଛି ସେଇଟା, ତ ସେଇଠିକି ଯାଇଥିଲି, ତ ସେଇଭଳିଆ ଦେଖିକିରି ଆଇଲା। ସେ ମାନେ ତିନି ଦିନ ହେଲାଣି ସେ କହୁଛି ଖାଇବ, ଏମିତି ଏମିତି ନା ତା ନା କହିବନି, ଏମିତି ଏମିତି କହିଲେ ପବନ ହବ। ସେ ସେଇଟା କହୁଛି ଆଜି ଆଣିଛି ବୋଲି ପୁରା ମ୍ୟାଡାମଙ୍କ ମନ ପୁରା ଖୁସି ନା, ହାପି ଝାଳ ହେଇଗଲା। ତ ସେପିଲା ତାର କଣ ପବନ ହଉ ଦେଖା, ହଁ ଏଇ ଭଳିଆ ଏ ବଢିଆ ପବନ ହଉଛି ଆଗ ନୁହ। ତ ସେଇଟା କେମିତି ଚିପିଲେ ସେଟା ପବନ ହବ, ଲାଇଟ ଆସିଲା। ପିଲାଙ୍କ ହାତରେ କାହା ହାତରେ ଦେଖିଯିବି ତାଙ୍କ ସ୍କୁଲରେ, ତ ସେ ପିଲା କିଏ ଧରିଛନ୍ତି, ତ ସେଇଆକୁ ଦେଖିକିରି ମାମା ସେଇଭଳିଆ ଆଣିବା। ହଉ ମାର ଖାଇବା ପଳେଇ ଆସିଲା, ଭାତ ଡାଲମା ନଳି ସୋୟାବିନ ତରକାରୀ ଆଉ ମ୍ୟାଙ୍ଗୋ। ମ୍ୟାଙ୍ଗୋ ଖାଇବ କଞ୍ଚା ଆମ୍ବ, କିନ୍ତୁ ମିଠା ପୁରା ବଢିଆ ମିଠା ପୁରା ଏକରେ। କାଲି ଯୋଉ ଯାଇଥିଲୁ ମନ୍ଦିରକୁ ସେଇ ଗଛରେ କଞ୍ଚା ଆମ୍ବ ହେଇଥିଲା ଆଣିଥିଲୁ, କିନ୍ତୁ ପୁରା କଞ୍ଚା ଅଛି, ପୁରା ଟାଣ ଅଛି, ପୁରା କଞ୍ଚା ଅଛି, କିନ୍ତୁ ମିଠା ପୁରା ଚିନି ଭଳିଆ ମିଠା ବଡ଼ା ଲାଗୁଛି। ମାର ଖାଇବା ପଳେଇ ଆସିଲା, ମ୍ୟାଡାମ ଏଇଖିନା ଖାଇବେ ଭାତ ଖାଇବେ ନା, ଚାଲ ଫଟାଫଟ ଖାଇଦେବ, ଖାଇଦେଇ ଟିକେ ଶୋଇବ। ଖୋଇ ଦିଏ ଫଟାଫଟ, ଟିଫିନ ନେଇଥିଲା ଯାହା ନେଇଥିଲା ସବୁ ଥୋଇକି ଆଣିଛି। ଆଜିକାଲି ମୁଁ କ୍ରିମ ବିସ୍କିଟ ନେବି, ତାପରେ କ୍ରିମ ବିସ୍କିଟ ଦେଇଛି, ତାର କ୍ରିମ କି ସବୁ ଭିତରୁ ଖାଇଦେଇଛି, ବିସ୍କିଟ ସେଭଳିଆ ଥୁଆ ହେଇଛି। ଏଇଭଳିଆ ସବୁଦିନ କରୁଛି, ଟିଫିନ ଯାହା ନେଉଛି ଫେରେଇକି ଆଣୁଛି, ଖାଇବାର ନାହିଁ କୋଉ ନବ ନା, ବେଳେବେଳେ ସବୁ ସରେଇ ଦଉଛି, ବେଳେବେଳେ ଯାହା ଦେଉଛି ସବୁ ଖାଲି ଫେରେଇକି ଆଣୁଛି, କିଛି ଏ ପିଲାଟାକୁ ଦବା କଥା ନୁହଁ ନୁହଁ, କିଛି ପିଲାଟା ଦବା ନୁହଁ, ପାଚିବ ଯାହା ଦେଲେ ଗୋଟେ କିଛି ଖାଉନି, ସବୁ ଖାଲି ଫେରେଇକିରି ଆଣିଛି ଗୋଟେ ପିଲାଟା। ଚାଲ ଖାଇ ଦିଅ, ଚାଲ ଖାଇ ଦିଅ। ହେଲେ ବାପ ହେଲେ କିଏ ମଲି ଫୁଲି ସେ ଗ୍ଲାସରେ ପାଣି ନଉଛି, ଚମରାଡ଼ ଦବ ସେ ଆଜି ତା ମନେ ନାହିଁ, ସେ ଦେଇନି ସେ ସେଇ ଲାଗି ତାର ଖାଇପି ସାରି। ମାମା ମୁଁ ଚାହୁଁଛି, ହଁ ସେ ଦିଆଯିବା ଗଛ ଇଏ ହେଇଯାଉଥିଲା, ତ ଉଠ ମୁଁ କବାଡ଼ ଆଉଛି, ଉଠ ଉଠ ମୁଣ୍ଡରେ ବାଜିବ, ସେ ପବନ ଗଛ ଭାଙ୍ଗିଯିବ ବୋଲି ମୁଁ ସେ ଲାଗି ଦେଇକି ବାନ୍ଧି ଦେଇଛି, ତମେ ଦେଇଦିଅ। ସେ ଆଜି ସବୁଦିନ ଦିଏ ଏଇ ପାଣି, ତା ମନେ ନାହିଁ ପାଣି ଦେବା କଥା, ସେଇ ଲାଗି ମାମା ମୁଁ ପାଣି ଦେଇନି ଆଜି। ଦେଇଦିଅ ଭଲକି ଦେଇଦିଅ, ସବୁ ଦେଇଦେବୁ ନ, ସବୁ ଦେଇଦିଅ। ସେ ସବୁଦିନ ଟୋପାରେ ପାଣି ଦିଏ ଗଛରେ, ତ ସେ ଆଜି ଦେଇନି ମନେ ନାହିଁ, ସ୍କୁଲ ପଳେଇଲା, ତ ସ୍କୁଲ ଆସିକିରି ତାର ଖାଇପିଇକିରି ଖାଇପି ସାରି ଟିଭି ଦେଖୁଥିଲା, ତାପରେ ମୁଁ ଖାଇଲି, ଏବେ ଶୋଇବାକୁ ଜଷ୍ଟ ଯାଉଥିଲି ନା ମାମା ମୁଁ ପାଣି ଦେଇନି ତୁଳସୀ ଗଛରେ, ହଉ ଦବ ଆଉ, ତାର ନେଇକିରି ପାଣି ନେଇକି ଛାଞ୍ଚା ଦେଲା, ଏବେ ଯିବା ଟିକେ ଶୋଇବା।
ନା ନା ଆଉ ନାଇଁ ସେ ଗଛ ଏତେ ପାଣି ଦିଅନ୍ତି ନା ଆଉ ପାଣି ଆଇଲାଣି ଏତେ ପାଣି ଦିଅନ୍ତି ନା ପଛରେ ପାଣି ଦେବ ପଛରେ ରଖିଦେଇକି ଆସ ଏବେ ଟିକେ ଯେ ରେଷ୍ଟ ନବା କୋଉଠି ବସିଛି ଦେଖନ୍ତୁ ମୁଁ ଏଠି କ୍ଷୀର ଗରମ କରିଦେଇ ଗଲି ଏଥିରେ ଇଏ ପକେଇଲି ସେ ତାର ଢାଳି ହେଇଯିବ ମା ଏଥିରେ କ୍ଷୀରରେ ତାର ଚକୋଲେଟ ପାଉଡର ପଡୁଛି ସେ ସେ ଗୋଳଉଛି କପ୍ ଆଣିଛି କପ୍ରେ ପିଇବ ତୁମେ କପ୍ରେ ପିଇବ ଏବେ ନାଇଁ ସେ ସେଠି ଚାଲ ଫ୍ୟାନ୍ ଫ୍ୟାନ୍ ପବନ ବସି ପିଇବ ଚାଲ ଚାଲ ମିଶିମି ସବୁ ଜିନିଷ ଆସିଥିଲା ଏଥିରେ ପଶିକି ଥୁଆ ହେଉଛି ମିକ୍ସଚର ଚାଟ ମସଲା ସୁପର ମାର୍କେଟ କିଛି ଝିଅର ଖେଳନା ଯୋଉ ସେ ଯୋଉଟା ଆଜି ଆଣିଛି ସେଇଟା ଖୋଜିବା ପାଇଁ ଯାଇଥିଲୁ ତ ଜିନିଷ ଯାହା ଦରକାର ମ୍ୟାଗି ଫାଗି ନଥିଲା ତ ସବୁ ନେଇ ନେଇକି ଆସିଲୁ ହଉ ହଉ ରଖ ସେଇଟା ତମ ପାଇଁ ଖାଇବା ବା ଓକେ ଓକେ ହଁ ଏ ବିସ୍କିଟ ଅଛି ହଁ ସେଇଟା ଦେଖଉଛି ହଉ ଏଇଟା ତମ ପାଇଁ ଏଇଟା ପାଗ ପାଇଁ ଆସିଛି ନା ଯାଉଛି ରେ ବାପ ସେ ପାଠ ପଢିବାକୁ ବସିଲାଣି ତାର ଅଛି ଏବେ ଗୋଟେ କଲର୍ରେ ଲେଡିଜ୍ ଫିଙ୍ଗର୍ରେ ଏଇଟା କଲର୍ ଦିଆ ବୋଲି ମୁଁ ଯାଇଥିଲି ଲେଡିଜ୍ ଫିଙ୍ଗର୍ କାଟିବାକୁ ତମେ ଆସୁଛ ନା ମୁଁ ବାଡ଼ି ନେଇକିରି ଯିବି ସିଏ ମତେ ବାଡ଼ି ନେଇକିରି ଯିବ ମୁଁ ତାକୁ କହୁଛି ଯେତେବେଳେ ଡରଉଛି ନା ସେ ସେଇ କଥା ଇଏ କରିକି ମାମା ତମେ ଆସିବ ନା ମୁଁ ବାଡ଼ି ନେଇକିରି ଯିବି ମ୍ୟାଡ଼ାମ୍ ମୁଁ ବସି ପଡ଼ିଲେଣି ପାଠ ପଢିବେ ଟେବୁଲରେ ତାର ପଢିବାକୁ ମାନେ ଭଲ ହଉଛି ତାକୁ ତଳେ ଲେଖିବାକୁ ଭାରି ଅସୁବିଧା ହଉଥିଲା ପକେଇକି ଲେଖିବାକୁ ତ ଟେବୁଲଟା ଯେବେଠୁ ଆସି ତାର ଲେଖାଲେଖି କରିବାକୁ ଟିକେ ଭଲ ହଉ ତାକୁ ତାପରେ ବସି ତାକୁ ହାତ କମ୍ ତଳେ ଗୋଟେ ଗଦି ପକେଇଛି ମାନେ ପୁରା ତଳେ ବସିବାକୁ ହଉନି ତ ତଳେ ଗୋଟେ ଗଦି ଦେଇଛି ଗଦି ଉପରେ ବସିକିରି ତାର କଲର ଫଲର ଯେତେବେଳେ ଯାହା ଦଉଛି ଲେଖାଲେଖି ପାଠ ପଢିଲାକୁ ଭଲ ହଉଛି ସୁବିଧା ହଉଛି ତଳେ ବସି ଆଠେଇକିରି ଇଏ କରୁଥିଲା ତାକୁ ଭାରି ଇଏ ହଉଥିଲା ତା ଗୋଟେ ଖୋଲି ଦେଇ ର ମ୍ୟାଡ଼ାମଙ୍କର ଖୋଲା ଅଲଗା ଏଇଟା ଏମିତି ଖୋଲା ହବ ନା ମୁଁ ଏଇଟା ଓଡ଼ିଆ କହୁଛି ଏଇଟା ଲେଡିଜ୍ ଫିଙ୍ଗର ଏମିତି ଏଇଟା ଗ୍ରୀନ୍ କଲର୍ ଅଛି ନା ଏଇଟା ଲେଡିଜ୍ ଫିଙ୍ଗର କୋଉ କଲର୍ ଗ୍ରୀନ୍ କଲର୍ ଏମିତି ଏକ ବୁଡ଼େଇକି ଧୀରେ ଧୀରେ ବୁଡ଼େଇକି ଆଗରେ ଇଏ କରିବ ହେଲା ଷ୍ଟିକ୍ କରିବ ଏଇଟା ଧୀରେ ଧୀରେ ୟେସ୍ ହଁ ତା ପାଖକୁ ପାଖକୁ ପାଖ କର ହଁ ଭରିକି ମାଡ଼ିକି ଦିଅ ହବ ୟେସ୍ ହଁ ଏଇଠି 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 ଗୋଟା ଏଇଠି ହେଲା ନା ଆଉ ଟିକେ କଲର୍ ନିଏ ଆଉ ଟିକେ କଲର୍ ନିଏ ହଁ ଧୀରେ ଧୀରେ ଢାଳି ହେଇଯିବ ହଁ ଏଠି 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 ଭେରି ଗୁଡ୍ ୟେସ୍ ପାଖକୁ ପାଖ ଏଇଠି ପାଖକୁ ପାଖ ଏଇଠି ଗୋଟେ ଦିଅ ଏଠି ଗୋଟେ ପାଖକୁ ପାଖ ଦିଅ ମା ଏଇଠି ଏଇଠି ଚାଲନ୍ତୁ ସାଙ୍ଗମାନେ ଦେଖିଲେ ତ ପୁରା ଦେଖନ୍ତୁ କେମିତି ପୁରା ଭଲସେ ପୁରା ଚାରିଆଡ଼େ ଦେଇଦେଲା କଲର୍ ସହ ତାର ପାଠ ପଢିବ ତ ଆଜିର ବ୍ଲଗ୍ ଏବେ ଏଣ୍ଡ କରିଦେଉଛି ମାନେ ବହୁତ ବଡ଼ ହେଇଯିବ ଆହୁରି ପୁଣି ଦେଖା ହେବି ଆଉ ଗୋଟେ ନ୍ୟୁ ଫ୍ରେସ୍ ବ୍ଲଗ୍ରେ ଆଜିର ବ୍ଲଗ୍ ଏଠୁ ଏଣ୍ଡ କରୁଛି ଟାଟା ଗୁଡ୍ ନାଇଟ୍ ଲଭ୍ ୟୁ ଅଲ୍ ହଁ ବାଏ କହିଦିଅ ତ ଆଜିର ବ୍ଲଗ୍ ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।